एंट्री पिठा को चाहा एंट्री पिठा के ते तो देती बहुए काटिबो चाहा को एंट्री पिठा माटा सकाळो चाहा पिया रोड आगेर हो जी ना तुम्हारा हमर मंटी चाहा पिया 5 मिनट जहाँ जाके चाह भी लगा कड़ी आगे मीटिंग चाह पी बार यूनिट अच्छी चाह पी यूनिट तुम ସେ ତ ସବୁ ମୁଁ ଆଇଲାଇନ୍ ଶୁଣିଛି କହିଲା ତୁ ଜାଣିନୁ ତାଙ୍କର ଚାହା ପିଏ 5 ମିନିଟ୍ କିନ୍ତୁ ତାଙ୍କର ଗୋଟେ ବୈଠକ ହବ ଅଧଘଣ୍ଟେ ଘଣ୍ଟେ କହିଲା ଚାହା ପିଇକି ଗୋଟେ ମିଟିଂ କରିବେ ସମସ୍ତଙ୍କ ନାଁରେ କ'ଣ ହେଲା ନ ହେଲା କିଏ କ'ଣ କଲା ଚାହା ପିଇବା ବୈଠକଟା ନା ଖାଇବା ପୁରା ପଖାଳ ଖିଆ ଗୋଟେ ବୈଠକ କରୁଛନ୍ତି ଏଇ ତାର କ'ଣ କରୁଛି ସେ ତାର ଖାଲି ବୁଲି ଚାଲିଛି ହାଏ ଫ୍ରେଣ୍ଡ ନମସ୍କାର ଜୟ ଜଗନ୍ନାଥ ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନଙ୍କୁ ସ୍ୱାଗତ ଫ୍ରେଣ୍ଡ ଦେଖନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଅମୃତଭଣ୍ଡାର ପକୁଡ଼ି ରେସିପି ସେୟାର କରିଛି ଦେଖନ୍ତୁ ଏଇଠି ମୁଁ କଞ୍ଚା ଅମୃତଭଣ୍ଡାକୁ କାଟିଦେଇଛି ସେଥିରେ ଚାଉଳ ଗୁଣ୍ଡ ବେସନ ଲୁଣ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ତେଲ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇବା ଆପଣ ଏଠି ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର ବି ଦେଇପାରିବେ ମୋତେ ଚାଉଳ ଗୁଣ୍ଡ ଭଲ ଲାଗେ ତ ମୁଁ ଚାଉଳ ଗୁଣ୍ଡ ଦେଇଛି ଦେଖନ୍ତୁ ସବୁ ପକାଇଲା ପରେ ଟିକେ ପାଣି ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା କିନ୍ତୁ ଏଠି ଟିକେ ପାଣି ଆଇଥିଲା ତ ଆଉ ଟିକେ ବେସନ ପକାଇଦେଲି ଦେଖନ୍ତୁ ଗୋଳେଇ ସାରିଲି ଏବେ ତାକୁ ଛାଣିବା ମୁଁ ଏଠି ଚୁଲିରେ ତେଲ ବସାଇ ଦେଇଛି ତେଲ ତାତିଗଲାନି ଏବେ ସେଥିରେ ମୁଁ ପକୁଡ଼ି ପକାଇବା ତାପରେ ତାକୁ ଭଲ ଭାବେ ଟିକେ ଏପଟ ସେପଟ କରିଦେବା ନହେଲେ ଗୋଟେ ପାଖ ସିଝିବ ଗୋଟେ ପାଖ ସିଝିପାରିବନି ଦେଖନ୍ତୁ ଇଏ ହେଇଗଲାନି ଏବେ ମୁଁ ଆକୁ ଛାଣିଦେବି ଅମୃତଭଣ୍ଡାରେ ପକୁଡ଼ି କଲେ କେହି ବି ଜାଣିପାରିବେନି ମାନେ ଜଣା ହିଁ ପଡ଼ିବନି ଯେ ଅମୃତଭଣ୍ଡାରେ ହେଇଛି ବୋଲି ଯେଉଁମାନେ ଅମୃତଭଣ୍ଡା ଖାଉନଥିବେ ଏମିତି ପକୁଡ଼ି କରିକି ଦିଅନ୍ତୁ ସେମାନେ ଆରାମସେ ଖାଇଦେବେ ଜାଣିବି ପାରିବେନି ଯେ ଅମୃତଭଣ୍ଡାରେ ହେଇଛି ବୋଲି ଦେଖନ୍ତୁ ଏଇଠି ମୁଁ ଏମିତି କରିକି ସବୁ ଛାଣିନେବି ଦେଖନ୍ତୁ ଏଠି ସବୁ ଛାଣିକି ରଖିଦେଲି ଏବେ ଗୋଟେ ପ୍ଲେଟ୍କୁ କାଢ଼ିଛି ସମସ୍ତେ ଖାଇବେ ବିଶ୍ୱାସ କରନ୍ତୁ ଏତେ ଟେଷ୍ଟି ମାନେ ଜାଣି ହିଁ ପାରିବେନି ଯେ ଅମୃତଭଣ୍ଡାରେ ହେଇଛି ବୋଲି କେହି ବି ଜାଣିପାରିବେନି ଯେ ଅମୃତଭଣ୍ଡାରେ ହେଇଛି ବୋଲି
तो फ्रेंड आज रेसीपी जब भल लगी तेल प्लीज चैनल को लाइक शेयर सब्सक्राइब करूँ और पाखे घंटी चिन्ह दबे कि ऑल नोटिफिकेशन को ऑन कर दिंतु जहाँफल कि नुआ नुआ वीडियो अपलोड कले आपरे नोटिफिकेशन पहुँची जी रोचे नमस्कार बाय बाय पुन देखा नेक्स्ट गोटे नुआ वीडियो।